ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ମା ଦୁର୍ଗାଙ୍କ ବିଦାୟ ପରେ ଧରାବତରଣ କରିବେ ମା ଧନଦାତ୍ରୀ ଗଜଲକ୍ଷ୍ମୀ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ସଜେଇ ହୋଇଛି ପୁରା ଢେଙ୍କାନାଳ ସହର। ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗରୀ। ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସିବ ପୁରା ସହର। ଗଣେଶ ବଜାର ପୂଜା କମିଟିରେ ତିଆରି ହୋଇଛି ଆଦିଯୋଗୀଙ୍କ ଏକ ବିରାଟ ତୋରଣ। ଏଥିସହ ଏହା ପୂଜା କମିଟିର 75 ବର୍ଷ ପାଳନ କରୁଥିବାରୁ ଆହୁରି ଅନେକ ପ୍ରକାର ଥିମ୍ ତିଆରି କରିଛି। ଆଗ ଲକ୍ଷ୍ମୀ ପୂଜା 28 ଅକ୍ଟୋବର ଠାରୁ ଆରମ୍ଭ କରି ଦୀର୍ଘ 11 ଦିନ ଧରି ଯାତ୍ରା ଆରମ୍ଭ ହେବ ଏବଂ 8 ତାରିଖ ନଭେମ୍ବର ଦିନ ଆମର ଭସାଣି ହେବ, ଯେଉଁଟାକି ଆଜି ଦିନରେ ମିଳିତ ବଜାର ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ ଏକ ମିଟିଂ ବସିଥିଲା। ଚଳିତ ଥର ମୋଟ 38ଟି ପୂଜା ମଣ୍ଡପରେ ବୈଦିକ ରୀତିନୀତିରେ ପୂଜା ପାଇବେ ମା। ପୂଜାକୁ ସରସ ସୁନ୍ଦର କରିବା ନେଇ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ନିଆଯାଇଛି। ପୂର୍ବବର୍ଷ ଭଳି ମୀନା ବଜାର, ରାତିରେ ମେଢ଼ବୁଲା, ଚଟପଟା ଖାଦ୍ୟ ସାଙ୍ଗକୁ ରାମଦୋଳି, ମୌତ କା କୁଆର ମଜା ନେଇପାରିବେ ଶ୍ରଦ୍ଧାଳୁ। ହସ୍ତକଳା ହସ୍ତଶିଳ୍ପକୁ ଦୃଷ୍ଟି ଆଗରେ ରଖାଯାଇ ଏଥର ମହିଷାପାଟ ପଡ଼ିଆରେ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଉଛି। 200ରୁ ଉର୍ଦ୍ଧ୍ୱ ଷ୍ଟଲ କରାଯିବାର ସୂଚନା ରହିଛି। ପୂଜାକୁ କିଭଳି ଭାବରେ ଶୃଙ୍ଖଳାର ସହିତ ପାଳନ କରାଯିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ନାଇଁ ନାଇଁ, ଆମର ଯେଉଁ 38ଟି ମେଢ଼ ହୋଇଥିଲା ସେଇ 38ଟି ମେଢ଼ ଏ ବର୍ଷ ହେଉଛି। ନୂତନ କୌଣସି ବଜାରକୁ ଆମେ ନେବୁ ବୋଲି ଆମର ଗୋଟେ ସବକମିଟି ତିଆରି ହେବ ଏବଂ ସେ ସବକମିଟି ଯାଇକି ସ୍ୱତନ୍ତ୍ର ଭାବରେ ସେଠି ସରଜମିନ ତଦନ୍ତ କରିବ, ଯେମିତି ଆମ ଭିତରେ କୌଣସି ମନମାଳିନ୍ୟ ନ ହେବ ସେଥିପ୍ରତି ବିଶେଷ କରି ଦୃଷ୍ଟି ଦିଆଯିବ। ଏବଂ ଯଦି ସେଇ କମିଟି ଅନୁଭବ କଲା ଯେ ନାଇଁ ନୂତନ ବଜାରକୁ ଆମର ନିହାତି ନେବା ବି ଦରକାର, ତାହେଲେ ଆମେ ନେଇପାରୁ। ଚଳିତ ଥର ଲକ୍ଷ୍ମୀ ପୂଜାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଥିବା ବେଳେ ପୂଜାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ଉଭୟ ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ଆଶାବାଦୀ ଅଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।